କି ସୁନ୍ଦର ଭାବଗ୍ରାହୀ ନାଚୁଛନ୍ତି ଭକ୍ତ ଭାବକୁ ନେଇ କି ସୁନ୍ଦର ଭାବଗ୍ରାହୀ ସିଏ ପୁରା ଭାବ ବିନୋଦିଆ ଠାକୁର ସିଏ ପୁରା ଭକ୍ତ ବତ୍ସଳ ହରି ସିଏ ଆଉ ଭକ୍ତ ପାଇଁ କିଏ କଳେବର ଧାରଣ କରିବେନି ତ ଆଉ କାହା ପାଇଁ କି ଏ କଳେବର ଧାରଣ କରିବେ ଆହା ଏଥିପାଇଁ କ'ଣ କରିଛନ୍ତି ନା ମୁଦିରସ୍ଥକୁ ପଠାଇଛନ୍ତି ନିରାଶରେ ଫେରି ଯାଉଥିବା ସମୟରେ ହେ ମୁଦିରସ୍ଥ ବେଗେ ଯାଅ ଆଉ ତାଙ୍କୁ ବୁଝେଇ ସୁଝେଇକି ନେଇ ଆସିଥାଅ ନିଶ୍ଚଳା ଭକ୍ତି ହୃଦୟର ଅର୍ଥ ଏକାଗ୍ର ଭକ୍ତି ବୋଲି ଯାହାକୁ କୁହାଯାଏ ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାରୁ ତରିବୁ ଯାଅ ତୁମେ କହିବ ନିଶ୍ଚଳ ମନରେ ଏକାଗ୍ର ଚିତରେ ସେ ମୋତେ ଦର୍ଶନ କଲେ ନିଶ୍ଚିନ୍ତ ତାଙ୍କର ଇଷ୍ଟ ସ୍ୱରୂପରେ ମୁଁ ତାଙ୍କୁ ଦର୍ଶନ ଦେବି ପ୍ରକୃତରେ ଯେତେବେଳେ ମୁଦିରସ୍ଥ ତାଙ୍କୁ ଡାକି ନେଇଯାଇଛନ୍ତି ଆହା ଯାଇଛନ୍ତି ହୃଦୟ ମଧ୍ୟରେ ହୃଦୟ ସିଂହାସନ ମଧ୍ୟରେ ଗଜାନନଙ୍କର ସ୍ୱରୂପକୁ ଗଣପତି ବାବାଙ୍କର ସ୍ୱରୂପକୁ ହୃଦୟ ସିଂହାସନରେ ବସେଇ ସ୍ତୁତି କରୁଛନ୍ତି ପ୍ରାର୍ଥନା କରୁଛନ୍ତି ଗଜାନନ ଭୂତଙ୍ଗଣାଧି ଚବିତଂ କପିତ୍ଥ ଜମ୍ବୁ ଫଲ ଚାରୁ ଭକ୍ଷଣ ଉମାସୁତ ଶୋକ ବିନାଶ କାରକ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍ କାଳିଆ ଶାନ୍ତ ବଡ଼ ରହସ୍ୟମୟ ଠାକୁର ଲୀଳାମୟ ଠାକୁର ଆଜି ଭକ୍ତର ଆରାଧ୍ୟ ସ୍ୱରୂପକୁ ଧାରଣ କରି ଆଜି ଗଣପତି ଭଟ୍ଟଙ୍କୁ ଜାଗ୍ରତ କରାଉଛନ୍ତି ଉନ୍ମିଳିତ ଚକ୍ଷୁ ଖୋଲି ଦିଅ ତୁମର ଆଖି ଦେଖ ତୁମ ସାମ୍ନାରେ କିଏ ଅଛନ୍ତି ଯେତେବେଳେ ଆଖି ଖୋଲି ଦେଉଛନ୍ତି ସେତେବେଳେ ଆଉ ନାହାନ୍ତି ସେ ଶୂନ୍ୟ ଧର ଶୂନ୍ୟ ଚକ୍ଷୁବାଲା ଏ ଦାରୁ କଳେବରଙ୍କୁ ଦେଖିପାରୁନାହାନ୍ତି ଦେଖୁଛନ୍ତି ତାଙ୍କ ମଧ୍ୟରେ ଗଜାନନ ମହାପ୍ରଭୁଙ୍କର ସ୍ୱରୂପ ଦୁଇ ଦୁଇଟି ଛୋଟ ପାହାଡ଼ ଲମ୍ବି ଯାଇଛି ଆଜି ଆହା ଆଉ ତତ୍ସହିତ ଆଉ କ'ଣ ଦେଖୁଛନ୍ତି ନା ନୂଆ କରି ନିଯୁକ୍ତି ହୋଇଥିବା ସୁଆରମାନଙ୍କର ହସ୍ତରେ ପ୍ରସାଦ ପ୍ରସ୍ତୁତି ହୋଇଥିବା ପ୍ରସାଦକୁ ପ୍ରଭୁ ଆଜି ଛୋଟ ପାହାଡ଼କୁ ଲମ୍ବେଇକିରି ଖାଉଛନ୍ତି ଏ କି ଅବରୂପ ତତ୍ତ୍ୱ କାନ୍ଦି କାନ୍ଦିକିରି ଗଡ଼ିଗଲେ ଗଡ଼ି ଆସିଲେ ପ୍ରଭୁ ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମ ଆପଣ ହେଉଛନ୍ତି ମୋର ଇଷ୍ଟ ଆପଣ ମୋର ଗଣେଶ ଆପଣ ଆଉ କେହି ନୁହନ୍ତି ତେଣୁ ବନ୍ଦଇ ଶ୍ରୀ ଗଣନାଥ ଗୌରୀକୁ ମୋର ଗଜମୁଖ ଏକ ଦନ୍ତ କପୋଳେ ସିନ୍ଦୁର ଦେବଗ୍ରହ ଗଣ୍ୟ ତୁମ୍ଭେ ଅଜନୀ ସମ୍ଭୂତ ଲମ୍ବୋଦର ବିଘ୍ନହର ସଦାଶିବ ସୁତ ସମସ୍ତ ଭକ୍ତବୃନ୍ଦମାନେ ଆଜି ମାନେ ଭଗବାନଙ୍କର ଏ ଗଜାନନ ବେଶକୁ ହାତୀ ବେଶକୁ ଦର୍ଶନ କରି ନିଉଛାଣି ହେଉଛନ୍ତି ହାତ ଟେକି ଦେଉଛନ୍ତି ମଣିମା ଧନ୍ୟ ହେଇଗଲୁ କୃତାର୍ଥ ହେଇଗଲୁ ଆଜି ଏ ଚର୍ମଚକ୍ଷୁ ପବିତ୍ର ହେଇଗଲା ଅନନ୍ତ ଅନନ୍ତ ଜନ୍ମର ପାପ ଆଜି କ୍ଷୟ ହେଇଗଲା କୋଟି ଜନ୍ମର ପାପ ଜ୍ଞାନକୃତ ଜ୍ଞାନକୃତ ପାପ ସବୁ ଆଜି କ୍ଷୟ ହେଇଗଲା ପ୍ରଭୁ ଆହା ତୁମ୍ଭକୁ ଦର୍ଶନ କରିକି କେଡ଼େ ସୁନ୍ଦର କଥା ଏହିଠାରୁ ଏ କଥା ପ୍ରବାହକୁ ଆଗକୁ ଜାରି ରଖିବେ ମୋର ପରବର୍ତ୍ତୀ ଘୋଷକ ମହେଶ ସାହୁ ମହାଭାଗଜୀ କିନ୍ତୁ ବିରତି ନେବା ହେ କୃଷ୍ଣଂ ହେ କୃପା ଜଳ ନିଧେ ହେ ସିନ୍ଧୁ କନ୍ୟା ପତେ ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ପାରିଣଂ ହେ ମାଧବ ହେ ରାମାନୁଜଂ ହେ ଜଗତ୍ରୟ ଗୁରୁ ହେ ପୁଣ୍ଡରୀକାକ୍ଷମା ହେ ଗୋପୀଜନନାଥ ପାଲୟ ପରଂ ଜାନାମି ନ ତ୍ୱାଂ ବିନା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆପଣମାନେ ସନ୍ଦର୍ଶନ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।